ସାମ୍ନାକୁ ଆସିଲା ବଲିଉଡ୍ ଦିବାଙ୍କ ଅଜଣା କଥା। ଆଶ୍ଚର୍ଯ୍ୟ ହେଲେ କଥାଟି ସତ। ରେଖାଙ୍କ ବେଡରୁମ୍ ଷ୍ଟୋରି ଏବେ ସବୁଠି ଚର୍ଚ୍ଚାରେ। ନିଜର ସୌନ୍ଦର୍ଯ୍ୟ ଓ ଦକ୍ଷ ଅଭିନୟ ପାଇଁ ଲୋକଙ୍କ ହୃଦୟରେ ଆଜି ବି ରାଜ କରୁଛନ୍ତି ରେଖା। ସେ 180ରୁ ଅଧିକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ରେଖା ନିଜର ବୟସର ତାଳେ ତାଳେ ନିଜର ସୌନ୍ଦର୍ଯ୍ୟ ପାଇଁ ଖୁବ୍ ଜଣାଶୁଣା ମଧ୍ୟ ଅଟନ୍ତି। ଆଜି ବି ସମସ୍ତେ ଜାଣିବାକୁ ଚାହାନ୍ତି ରେଖା ଏତେ ସୁନ୍ଦର କେମିତି ଦେଖାଯାଉଛନ୍ତି। କେବଳ ସୌନ୍ଦର୍ଯ୍ୟ ନୁହେଁ, ନିଜର ପ୍ରେମ କାହାଣୀକୁ ନେଇ ମଧ୍ୟ ରେଖା ଖୁବ୍ ଚର୍ଚ୍ଚାରେ। ବଲିଉଡ୍ ବିଗ୍ ବି ଏବଂ ରେଖାଙ୍କ ପ୍ରେମ କାହାଣୀ ସବୁଠି ଚର୍ଚ୍ଚା। ରେଖାଙ୍କ ପର୍ସନାଲ୍ ଲାଇଫ୍କୁ ନେଇ ଏପରି କିଛି ଖୁଲାସା ହୋଇଛି ଯାହା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଏଥିରେ ତାଙ୍କ ସେକ୍ରେଟେରୀ ଓ ବେଡରୁମ୍କୁ ନେଇ କିଛି ଖବର ସାମ୍ନାକୁ ଆସିଛି। ରେଖାଙ୍କ ଉପରେ ଲିଖିତ ବାୟୋପିକ୍ ରେଖା ଦି ଅନ୍ଟୋଲ୍ଡ ଷ୍ଟୋରିରେ ଲେଖାଯାଇଛି ଯେ ରେଖା ନିଜ ସେକ୍ରେଟେରୀଙ୍କ ସହ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଥିଲେ। ୟାସିର୍ ଉସ୍ମାନ୍ଙ୍କ ଦ୍ୱାରା ଲିଖିତ ଏହି ପୁସ୍ତକରେ କୁହାଯାଇଛି ରେଖା ନିଜ ସେକ୍ରେଟେରୀଙ୍କ ସହିତ ଲିଭ୍ ଇନ୍ ରିଲେସନ୍ସିପ୍ରେ ରହୁଥିଲେ। ରେଖା ସେକ୍ରେଟେରୀଙ୍କ ବ୍ୟତୀତ ଆଉ କାହାକୁ ତାଙ୍କ ବେଡରୁମ୍କୁ ଯିବାକୁ ଅନୁମତି ନଥିଲା। ରେଖା ତାଙ୍କ ସେକ୍ରେଟେରୀଙ୍କ ବିନା ରହି ବି ପାରୁନଥିଲେ। ଫରଜାନା ରେଖାଙ୍କ ଲାଗି ଉପଯୁକ୍ତ ପାର୍ଟନର ଥିଲେ। ସେ ତାଙ୍କ ସେକ୍ରେଟେରୀ, ବନ୍ଧୁ, ତାଙ୍କ ସପୋର୍ଟ ଥିଲେ ଓ ରେଖା ତାଙ୍କ ବିନା ରହିପାରୁନଥିଲେ। ରେଖା ତାଙ୍କ ସେକ୍ରେଟେରୀ ଫରଜାନାଙ୍କ ଉପରେ ସବୁଠାରୁ ଅଧିକ ଭରସା କରୁଥିଲେ। କିଛି ଲୋକ କହନ୍ତି ସେ କୁଆଡ଼େ ତାଙ୍କ ଲଭର ଥିଲେ, ହେଲେ ଏହି କଥାଟି କେତେ ସତ କେତେ ମିଛ ତାହା ଜଣାନାହିଁ। 1966ରେ ରିଲିଜ୍ ହୋଇଥିବା ତେଲୁଗୁ ଫିଲ୍ମ ରଙ୍ଗୁଲା ରତ୍ନମ୍ରୁ ଅଭିନୟ କ୍ଷେତ୍ରରେ ପ୍ରବେଶ କରିଥିବା ରେଖାଙ୍କ ନାମ ଶୁଣିଲେ ଆଜି ବି ଲୋକଙ୍କ ହୃଦୟରେ ଏକ ହଲଚଲ ସୃଷ୍ଟି ହୁଏ। ବ୍ୟୁରୋ ରିପୋର୍ଟ, ଅର୍ଗସ ଡିଜିଟାଲ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।